ବେଦାନ୍ତ କମ୍ପାନୀ ବିରୋଧରେ ସ୍ଥାନୀୟ ବିସ୍ଥାପିତ ପରିବାରଙ୍କ ତରଫରୁ ଗଣବିକ୍ଷୋଭ। ବେଦାନ୍ତ କମ୍ପାନୀ ପାଇଁ କାହାର ଘର ଗଲା ତ ଆଉ କାହାର ଜମି ଗଲା। କାହାକୁ ସର୍ବହରା କରିଦେଲା ଏହି କମ୍ପାନୀ। ଅଞ୍ଚଳବାସୀଙ୍କୁ ବିକାଶର ମିଥ୍ୟା ସ୍ୱପ୍ନ ଦେଖାଇ ବିନାଶ ଆଡ଼କୁ ଟାଣି ନେଇଛି ବେଦାନ୍ତ କମ୍ପାନୀ। ମୌଳିକ ଅଧିକାର ପାଇବାରେ ଅବରୋଧ କରୁଛି ଏହି କମ୍ପାନୀ। ଅଭିଯୋଗ କଲେ କର୍ଣ୍ଣପାତ କରୁନାହାନ୍ତି ବେଦାନ୍ତ କର୍ତ୍ତୃପକ୍ଷ କି ପ୍ରଶାସନ। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବନ୍ଧଗୁଡ଼ା ଅଞ୍ଚଳର ଥିବା ଆଦିବାସୀଙ୍କ ଜମିକୁ ଶାଗ ମାଛ ଦରରେ ଅକ୍ତିଆର କରିନେଇ ବର୍ତ୍ତମାନ ସେମାନଙ୍କୁ ଅଣଦେଖା କରୁଛି ଏହି କମ୍ପାନୀ। ବାରମ୍ବାର ଗୁଣ୍ଡା ଓ ପୋଲିସ ଲଗାଇ ଭିଟାମାଟି ଛାଡ଼ି ଗାଁରୁ ଚାଲିଯିବାକୁ ଧମକ ମଧ୍ୟ ଦେଉଛି କମ୍ପାନୀ। ବଞ୍ଚିବା ପାଇଁ ଆବଶ୍ୟକୀୟ ମୌଳିକ ଅଧିକାର ଯଥା ରାସ୍ତା, ପାନୀୟ ଜଳ, ବିଜୁଳି, ରୋଜଗାର ଆଦିରୁ ବଞ୍ଚିତ କରୁଛନ୍ତି ଏହି ଅଞ୍ଚଳବାସୀଙ୍କୁ। ବେଦାନ୍ତ କମ୍ପାନୀର ଜୁଲମ ଓ ନିର୍ଯାତନା ସହି ନପାରି ଶେଷରେ ରାଜରାସ୍ତାରେ ଗର୍ଜନ କରିବାକୁ ବାଧ୍ୟ ହେଉଛନ୍ତି ଏହି ଆଦିବାସୀ। ବେଦାନ୍ତର ଏକଛତ୍ରବାଦକୁ ପ୍ରତିବାଦ କରି ବେଦାନ୍ତ କମ୍ପାନୀ ଚାରିକତରେ ବସବାସ କରୁଥିବା ଅଞ୍ଚଳବାସୀ ଏକଜୁଟ ହୋଇ ବନ୍ଧଗୁଡ଼ାଠାରେ ଏକ ବିଶାଳ ଶୋଭାଯାତ୍ରା କରିଛନ୍ତି। କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ କମ୍ପାନୀ ବିରୋଧରେ ନାରାବାଜି କରିଛନ୍ତି ବିକ୍ଷୋଭକାରୀ। ଆଗକୁ କେବେ ପ୍ରଶାସନ ଓ ପ୍ରଶାସକ ଏହି ଅଧିବାସୀଙ୍କର ଆକୁଳ ନିବେଦନ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମୀ ବାର୍ତ୍ତା।